ଉପରବେଳା ଭାଇ କହିଲା ଲିସା ମୋ ପାଇଁ ଗୋଟେ କ'ଣ ବନା ମୁଁ ଖାଇବି। ଘରେ ଖାଲି ଚୁଡ଼ା ଆଳୁ ଆଉ ଟମାଟୋ ଥିଲା, ଭାବିଲି ଭାଇ ପାଇଁ ଚୁଡ଼ା ଉପମା ବନେଇଦେବି। ଖରା ବି ଜୋରରେ ହେଉଥାଏ, ଖରା ହେଉ କି ବର୍ଷା ହେଉ ମୋ ଭାଇ କହିଛି ମାନେ ମୁଁ ତା ପାଇଁ ଯେମିତି ହେଲେ ବନେଇବି। ତ ଚୁଡ଼ାଟା ଟାଣ ଥିଲା, ଫାଷ୍ଟ ତାକୁ ପାଣିରେ ଟିକେ ବତୁରେଇ ଦେବି। ଚୁଡ଼ା ଉପମା ହେଉଛି ଯଦି ସେଥିରେ ଲେମ୍ବୁ ନ ପଡ଼ିବ ଚୁଡ଼ା ତ ଭଲ ଲାଗିବନି। ଆମ ବାରିରେ ହିଁ ଲେମ୍ବୁ ଗଛ, ଯାଇକି ଆମ ବାରିରୁ ଗୋଟେ ଲେମ୍ବୁ ଆଣିଦେଲି। ଚୁଡ଼ା ଉପମା ପ୍ରାୟ ମୋର ସରିବାର ଥିଲା, ଖାଲି ଲାଷ୍ଟକୁ ଚୁଡ଼ା ପକାଇବାର ଥିଲା ଆଉ ଲେମ୍ବୁ ଦେବାର ଥିଲା। ତ ଚୁଡ଼ା ପକାଇଦେଲି, ତାପରେ ଲେମ୍ବୁ ଦେଇଦେଲି, ମୋର ଚୁଡ଼ା ଉପମା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ମୋ ଭାଇ ପାଇଁ ଗୋଟେ ପ୍ଲେଟ୍ରେ ବାଢ଼ି ଆଣିଲି, ତାକୁ ଖାଇବା ପାଇଁ ଦେଲି। ଉପମା ତ ବହୁତ ସୁନ୍ଦର ଦେଖାହେଉଥିଲା, ଖାଲି ଭାଇର ଅପେକ୍ଷାରେ ଥିଲା କି ଭାଇ କେମିତି ଲାଗିବ। ମୁଁ ବନେଇଛି ମାନେ ମୋ ଭାଇକି ଭଲ ହିଁ ଲାଗିବ, କାରଣ ଭଉଣୀ ଏତେ ଶ୍ରଦ୍ଧାରେ ବନେଇଛି, ଭାଇକି ତ ଭଲ ଲାଗିଲା। ତାପରେ ମୁଁ କ'ଣ ଛାଡ଼ିଲା ଲୋକ, ମୋ ଭାଇ ଖାଉଛି ମାନେ ମୁଁ ତା ହାତରେ ଯେମିତି ହେଲେ ଖାଇବି। ଭାଇ ମୋତେ ଖୁଆଇ ଦେଲା। ରାଧେ ରାଧେ।